ପରମ ଗୀତ ଅଧ୍ୟାୟ ଏକ ସଲୋମନଙ୍କର ପରମ ଗୀତ କନ୍ୟାର ପ୍ରେମ ଆହ୍ୱାନ ତୁମ୍ଭେ ଆପଣ ମୁଖ ଚୁମ୍ବନରେ ମୋତେ ଚୁମ୍ବନ କର କାରଣ ତୁମ୍ଭ ପ୍ରେମ ଦ୍ରାକ୍ଷରସ ଅପେକ୍ଷା ଉତ୍ତମ ତୁମ୍ଭ ସୁଗନ୍ଧି ତୈଳର ସୁବାସ ଉତ୍ତମ ତୁମ୍ଭ ନାମ ଢଳା ସୁଗନ୍ଧି ତୈଳ ସ୍ୱରୂପ ତେଣୁ କୁମାରୀଗଣ ତୁମ୍ଭକୁ ପ୍ରେମ କରନ୍ତି ମୋତେ ତୁମ୍ଭେ ଟାଣି ନିଅ ପୁଣି ଆମ୍ଭେ ତୁମ୍ଭ ପଛେ ପଛେ ଧାଇଁବା ରାଜା ଆପଣ ଅନ୍ତପୁରକୁ ମୋତେ ଆଣିଅଛନ୍ତି ଆମ୍ଭେମାନେ ତୁମ୍ଭ ଠାରେ ଆନନ୍ଦିତ ହେବା ଓ ଉଲ୍ଲାସ କରିବା ଆମ୍ଭେମାନେ ଦ୍ରାକ୍ଷରସ ଅପେକ୍ଷା ତୁମ୍ଭ ପ୍ରେମ ବିଷୟ ଅଧିକ କହିବା ଯଥାର୍ଥରେ ଲୋକେ ତୁମ୍ଭକୁ ପ୍ରେମ କରନ୍ତି କନ୍ୟା ହେଲାମର କନ୍ୟା ଗଣ ମୁଁ କେଦାରର ତମ୍ବୁତୁଲ୍ୟ ସଲୋମନଙ୍କର ଯବନିକା ତୁଲ୍ୟ କୃଷ୍ଣବର୍ଣ୍ଣା ତଥାପି ସୁନ୍ଦରୀ ମୁଁ କୃଷ୍ଣବର୍ଣ୍ଣା ସୂର୍ଯ୍ୟ ମୋତେ ବିବରଣ କରିଅଛି ବୋଲି ମୋ ପ୍ରତି କୁଦୃଷ୍ଟି କର ନାହିଁ ମୋ ମାତାର ସନ୍ତାନଗଣ ମୋ ପ୍ରତି କୁପିତ ହେଲେ ସେମାନେ ମୋତେ ଦ୍ରାକ୍ଷାକ୍ଷେତ୍ର ସମୂହର ରକ୍ଷିକା କଲେ ମାତ୍ର ମୁଁ ନିଜେ ଦ୍ରାକ୍ଷାକ୍ଷେତ୍ର ରକ୍ଷା କରିନାହିଁ ହେ ମୋ ପ୍ରାଣର ପ୍ରିୟତମ ତୁମ୍ଭେ କେଉଁଠାରେ ଆପଣା ପଲ ଚରାଉଅଛ ମଧ୍ୟାହ୍ନ କାଳେ ଯେଉଁଠାରେ ଶୟନ କରାଉଅ ଅଛ ତାହା ମୋତେ ଜଣାଅ କାରଣ ତୁମ୍ଭ ସଖାଗଣର ପଲ ନିକଟରେ ମୁଁ କାହିଁକି ଆବରକ ବସ୍ତ୍ର ପରିଧାନକାରିଣୀ ତୁଲ୍ୟ ହେବି ବର ହେ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ ଯଦି ତୁମ୍ଭେ ନ ଜାଣ ତେବେ ତୁମ୍ଭେ ପଲର ପଦଚିହ୍ନ ଧରି ଗମନ କର ଓ ମେଷପାଳକମାନଙ୍କ ତମ୍ବୁ ନିକଟରେ ଆପଣା ଛେଳି ଛୁଆମାନଙ୍କୁ ଚରାଅ ହେ ମୋହର ପ୍ରିୟ ମୁଁ ଫାରର ରଥର ଅଶ୍ୱିନୀ ସଙ୍ଗେ ତୁମ୍ଭର ଉପମା ଦେଇଅଛି ତୁମ୍ଭର ଗାଲ ଅଳଙ୍କାରରେ ସଜିତ ତୁମ୍ଭ ଗଳଦେଶ ରତ୍ନହାରରେ ସୁଶୋଭିତ ଅନ୍ୟମାନେ ଆମ୍ଭେ ତୁମ୍ଭ ପାଇଁ ରୂପା ଭୁଣ୍ଡି ଲଗା ସୁବର୍ଣ୍ଣବେଣୀ ପ୍ରସ୍ତୁତ କରିବା କନ୍ୟା ରାଜା ଭୋଜନାସନରେ ଉପବିଷ୍ଟ ଥିବାବେଳେ ମୋ ସୁଗନ୍ଧିର ସୁବାସ ବ୍ୟାପ୍ତ ହେଲା ମୋହର ପ୍ରିୟତମ ମୋ ବକ୍ଷସ୍ଥଳ ମଧ୍ୟରେ ଥିବା ଗନ୍ଧରସ ବୃକ୍ଷର ତୋପାତୁଲ୍ୟ ମୋ ପ୍ରତି ଅଟନ୍ତି ମୋ ପ୍ରିୟତମ ମୋ ପ୍ରତି ଐନଗଦିର ଦ୍ରାକ୍ଷ କ୍ଷେତ୍ରସ୍ଥ ମେହେନ୍ଦୀ ପୁଷ୍ପଗୁଚ୍ଛ ତୁଲ୍ୟ ଅଟନ୍ତି ବର ହେ ମୋହର ପ୍ରିୟ ଦେଖ ତୁମ୍ଭେ ସୁନ୍ଦରୀ ଦେଖ ତୁମ୍ଭେ ସୁନ୍ଦରୀ ଅଟ ତୁମ୍ଭର ଚକ୍ଷୁ କପତୁତୁଲ୍ୟ କନ୍ୟା ଦେଖ ହେ ମୋହର ପ୍ରିୟତମ ତୁମ୍ଭେ ସୁନ୍ଦର ହଁ ତୁମ୍ଭେ ମନୋହର ଆହୁରି ଆମ୍ଭମାନଙ୍କ ଶଯ୍ୟା ହରିତ ବର୍ଣ୍ଣ ଅଟେ ଏରସ କାଷ୍ଠ ଆମ୍ଭମାନଙ୍କ ଗୃହର କଡ଼ି ଓ ଦେବଦାରୁକାଷ୍ଠ ଆମ୍ଭମାନଙ୍କର ବରଗା ପରମ ଗୀତ ଅଧ୍ୟାୟ ଦୁଇ ମୁଁ ସାରଣର ଗୋଲାପ ଏବଂ ଉପତ୍ୟକାର କଇଁ ଫୁଲ ଅଟେ ବର ଯେପରି କଣ୍ଟକ ମଧ୍ୟରେ କଇଁ ଫୁଲ ସେହିପରି ଯୁବତୀଗଣ ମଧ୍ୟରେ ମୋହର ପ୍ରିୟା କନ୍ୟା ଯେପରି ବନବୃକ୍ଷମାନଙ୍କ ମଧ୍ୟରେ ନାଗରଙ୍ଗ ବୃକ୍ଷ ସେପରି ଯୁବାମାନଙ୍କ ମଧ୍ୟରେ ମୋହର ପ୍ରିୟତମ ମୁଁ ପରମ ଆନନ୍ଦରେ ତାଙ୍କ ଛାୟା ତଳେ ବସିଲି ଓ ତାଙ୍କ ଫଳ ମୋ ତୁଣ୍ଡକୁ ସ୍ୱାଦ ଲାଗିଲା ସେ ଆପଣା ଭୋଜନପାନର ଗୃହକୁ ମୋତେ ଆଣିଲେ ମୋ ଉପରେ ପ୍ରେମ ହିଁ ତାଙ୍କର ପତାକା ହେଲା ତୁମ୍ଭେମାନେ ଦ୍ରାକ୍ଷ ଫଳ ଦେଇ ମୋତେ ସୁସ୍ଥିର କର ନାଗରଙ୍ଗ ଫଳରେ ମୋତେ ଆଶ୍ୱାସ ଦିଅ କାରଣ ମୁଁ ପ୍ରେମ ପୀଡ଼ିତା ତାଙ୍କ ବାମ ହସ୍ତ ମୋ ମସ୍ତକ ତଳେ ଅଛି ପୁଣି ତାଙ୍କ ଦକ୍ଷିଣ ହସ୍ତ ମୋତେ ଆଲିଙ୍ଗନ କରେ ହେରୁସାଲମର କନ୍ୟା ଗଣ ମୁଁ ତୁମ୍ଭମାନଙ୍କୁ କ୍ଷେତ୍ରସ୍ଥିତ ହରିଣୀ ଓ ମୃଗୀଗଣର ଶପଥ ଦେଇଅଛି ଯେ ପ୍ରେମର ବାସନା ନହେବା ପର୍ଯ୍ୟନ୍ତ ତୁମ୍ଭେମାନେ ପ୍ରେମକୁ ଜଗାଅ ନାହିଁ କି ଉତ୍ତେଜନା କର ନାହିଁ ପ୍ରିୟତମଙ୍କ ପ୍ରତି କନ୍ୟାର ଶ୍ରଦ୍ଧା ଏହି ତମ ପ୍ରିୟତମଙ୍କର ବେଖ ସେ ପର୍ବତଗଣ ଉପରେ କୁଦି କୁଦି ଉପପର୍ବତଗଣ ଉପରେ ଡେଇଁ ଡେଇଁ ଆସୁଅଛନ୍ତି ମୋର ପ୍ରିୟତମ ହରିଣ ଓ ତରୁଣ ମୃଗୁତୁଲ୍ୟ ଦେଖ ସେ ଆମ୍ଭମାନଙ୍କ ପ୍ରାଚୀର ପଛେ ଠିଆ ହେଉଅଛନ୍ତି ସେ ଝରକାରେ ଅନାଉଅଅଛନ୍ତି ସେ ଜାଲି ପରଦା ବାଟେ ଆପଣାକୁ ଦେଖାଉଅଛନ୍ତି ମୋହର ପ୍ରିୟ ତମ କଥା କହିଲେ ଓ ସେ ମୋତେ କହିଲେ ହେ ମୋହର ପ୍ରିୟ ମୋହର ସୁନ୍ଦରୀ ଉଠ ବାହାରି ଆସ କାରଣ ଦେଖ ଶୀତକାଳ ଗତ ହେଲା ବୃଷ୍ଟି ଶେଷ ହୋଇଗଲା ଭୂମିରେ ପୁଷ୍ପ ପ୍ରସ୍ଫୁଟିତ ହେଉଅଛି ପକ୍ଷୀଗଣର ଗାୟନ କାଳ ଉପସ୍ଥିତ ଆମ୍ଭମାନଙ୍କ ଦେଶରେ କପୋତର ରବ ଶୁଣାଯାଉଅଛି ଡିମ୍ବିରି ବୃକ୍ଷ ସୁଅ ଅପକ୍ୱ ଫଳମାନ ପକ୍ୱ କରୁଅଛି ଓ ଦ୍ରାକ୍ଷଲତା ପୁଷ୍ପିତ ହୋଇ ସୁବାସ ଦେଉଅଛି ହେ ମୋହର ପ୍ରିୟ ମୋହର ସୁନ୍ଦରୀ ଉଠ ବାହାରି ଆସ ହେ ମୋହର କପୋତି ତୁମ୍ଭେ ଶୈଳର ଫାଟରେ ଗଡ଼ନ୍ତି ସ୍ଥାନର ଅନ୍ତରାଳର ଅଛ ମୋତେ ତୁମ୍ଭ ରୂପ ଦେଖିବାକୁ ଦିଅ ମୋତେ ତୁମ୍ଭ ରବ ଶୁଣିବାକୁ ଦିଅ କାରଣ ତୁମ୍ଭ ରବ ସୁମିଷ୍ଟ ଓ ତୁମ୍ଭ ରୂପ ମନୋହର ଆମ୍ଭମାନଙ୍କ ପାଇଁ ଦ୍ରାକ୍ଷ କ୍ଷେତ୍ରନାଶକ ଶୃଗାଳମାନଙ୍କୁ କ୍ଷୁଦ୍ର ଶୃଗାଳମାନଙ୍କୁ ଧର କାରଣ ଆମ୍ଭମାନଙ୍କ ଦ୍ରାକ୍ଷ କ୍ଷେତ୍ର ପୁଷ୍ପିତ ହୋଇଅଛି ମୋ ପ୍ରିୟତମ ମୋହର ଓ ମୁଁ ତାଙ୍କର ଅଟେ ସେ କଇଁଫୁଲବନ ମଧ୍ୟରେ ଆପଣା ପଲ ଚରାଉ ଅଛନ୍ତି ହେ ମୋହର ପ୍ରିୟତମ ଦିବସ ଶୀତଳ ହେବା ଓ ଛାୟା ବହିଯିବା ପର୍ଯ୍ୟନ୍ତ ତୁମ୍ଭେ ଫେରିଆସି ବେଥର ପର୍ବତ ଶ୍ରେଣୀସ୍ଥ ହରିଣ ଓ ମୃଗଶାବକ ତୁଲ୍ୟ ହୁଅ ପରମ ଗୀତ ଅଧ୍ୟାୟ ତିନି କନ୍ୟାର ସ୍ୱପ୍ନ ଯାହାଙ୍କୁ ମୋହର ପ୍ରାଣ ପ୍ରେମ କରେ ତାଙ୍କୁ ମୁଁ ରାତ୍ରିକାଳେ ଆପଣା ଶଯ୍ୟାରେ ଖୋଜିଲି ମୁଁ ତାଙ୍କୁ ଖୋଜିଲି ମାତ୍ର ପାଇଲି ନାହିଁ ମୁଁ କହିଲି ମୁଁ ଏବେ ଉଠି ନଗର ଭ୍ରମଣ କରିବି ଯାହାଙ୍କୁ ମୁଁ ପ୍ରାଣ ପ୍ରେମ କରେ ତାଙ୍କୁ ମୁଁ ଗଳି ଗଳି ও ছকে ছকে খোঁজবি মু খোঁজিলি মাত্র পাইলি নগর ভ্রমণকারী প্রহরী মানে দেখিলে। মু সে পচারিলি যা মু প্রাণ প্রেম করে তা কি তুম্ভে মানে দেখিল সে ছাড়িবার অল্পক্ষণ উত্তারে যা মো প্রাণ প্রেম করে কে তালি মু আপনা মাতৃগৃহক ও মো গর্ভধারিণী অন্তপুর ন আনবা পর্যন্ত তাঁর ধর রখিলি ଆଉ ଯିବାକୁ ଦେଲି ନାହିଁ ହେଲମର କନ୍ୟା ଗଣ ମୁଁ ତୁମ୍ଭମାନଙ୍କୁ କ୍ଷେତ୍ରସ୍ଥିତ ହରିଣୀ ଓ ମୃଗୀଗଣର ଶପଥ ଦେଉଅଛି ଯେ ପ୍ରେମର ବାସନା ନହୋଇବା ପର୍ଯ୍ୟନ୍ତ ତୁମ୍ଭେମାନେ ପ୍ରେମକୁ ଯୋଗାଅ ନାହିଁ କି ଉତ୍ତେଜିତ କର ନାହିଁ ବିବାହକୁ ବରର ଆଗମନ ଗନ୍ଧରସ ଓ କୁନ୍ଦୁରୁରେ ଗନ୍ଧବଣିକର ସର୍ବପ୍ରକାର ସୁଗନ୍ଧିଚୂର୍ଣ୍ଣରେ ସୁବାସିତ ହୋଇ ଧୂମସ୍ତମ୍ଭ ତୁଲ୍ୟ ପ୍ରାନ୍ତରରୁ ଯିଏ ଆସୁଅଛନ୍ତି ସେ କିଏ ଦେଖ ତାହା ସୋଲୋମନଙ୍କର ବିଶ୍ରାମର ଆସନ ତହିଁ ଚତୁର୍ଦ୍ଦିଗରେ ଇସ୍ରାଏଲୀୟ ବୀରଗଣ ମଧ୍ୟରୁ ଷାଠିଏ ଜଣ ବୀର ଅଛନ୍ତି ସେମାନେ ସମସ୍ତେ ଖଡ଼ଗଧାରୀ ଓ ଯୁଦ୍ଧରେ ନିପୁଣ ରାତ୍ରିକାଳର ଆଶଙ୍କା ହେତୁ ପ୍ରତ୍ୟେକର କଟି ଦେଶରେ ସୁଅ ସୁଅ ଖଡ଼ଗ ବନ୍ଧା ଥାଏ ସଲୋମନ ରାଜା ଆପଣା ପାଇଁ ଲିବାନନର କାଷ୍ଠର ଏକ ପାଲିଙ୍କି ନିର୍ମାଣ କଲେ ସେ ତହିଁର ସ୍ତମ୍ଭ ସବୁ ରୂପାର ତହିର ତଳଭାଗ ସୁନାର ତହିଁର ଆସନ ବାଇଗଣିଆ ରଙ୍ଗର କଲେ ତହିଁର ମଧ୍ୟଭାଗ ଜିରୁସାଲମର କନ୍ୟାମାନଙ୍କର ଦ୍ୱାରା ପ୍ରେମରେ ମଣ୍ଡିତ ହେ ସିଅନର କନ୍ୟା ଗଣ ତୁମ୍ଭେମାନେ ବାହାରେ ଯାଇ ମୁକୁଟ ଭୂଷିତ ସୋଲୋମନ ରାଜାଙ୍କୁ ଦେଖ ତାଙ୍କ ବିବାହ ଦିନରେ ଓ ତାଙ୍କ ମନର ଆନନ୍ଦ ଦିନରେ ତାଙ୍କ ମାତା ତାଙ୍କୁ ସେହି ମୁକୁଟ ପିନ୍ଧାଇ ଅଛନ୍ତି ପରମ ଗୀତ ଅଧ୍ୟାୟ ଚାରି କନ୍ୟାର ସୌନ୍ଦର୍ଯ୍ୟକୁ ବରର ପ୍ରଶଂସା ହେ ମୋହର ପ୍ରିୟ ଦେଖ ତୁମ୍ଭେ ସୁନ୍ଦରୀ ଦେଖ ତୁମ୍ଭେ ସୁନ୍ଦରୀ ଓଢ଼ଣା ତଳେ ତୁମ୍ଭ ଚକ୍ଷୁ କପୋତୁଲ୍ୟ ତୁମ୍ଭର କେଶ ଗିଲିୟଦ ପର୍ବତ ପାର୍ଶ୍ଵରେ ଆରାମକାରୀ ଛେଲିପଲତୁଲ୍ୟ ତୁମ୍ଭର ଦନ୍ତପଙ୍କ ନୂତନ ଲୋମକଟା ସ୍ନାନରୁ ଉଠିଥା ମେସି ପଲତୁଲ୍ୟ ସେମାନଙ୍କ ପ୍ରତ୍ୟେକର ଜାଁଳା ଛୁଆ ଅଛି ଆଉ ସେମାନଙ୍କ ମଧ୍ୟରୁ କାହାରି ଛୁଆ ମରିନାହିଁ ତୁମ୍ଭର ଓଷ୍ଟାଧର ସିନ୍ଦୁର ବର୍ଣ୍ଣ ସୂତା ତୁଲ୍ୟ ଓ ତୁମ୍ଭର ମୁଖ ମନୋହର ଓଢ଼ଣୀର୍ ତଳେ ତୁମ୍ଭଗାଲ ଡାଳିମ୍ବତୁଲ୍ୟ ତୁମ୍ଭର ଗଳଦେଶ ଅସ୍ତ୍ରାଗାର ନିମନ୍ତେ ନିର୍ମିତ ଦାଉଦଙ୍କ ଦୁର୍ଗତୁଲ୍ୟ ସେହି ଦୁର୍ଗ ମଧ୍ୟରେ ଏକ ସହସ୍ର ଚର୍ମ ବୀରଗଣର ସକଳ ଢାଲ ଟଙ୍ଗାଗଲା କଇଁଫୁଲ ବନରେ ଚରିବାର ଜାଁଳା ହରିଣ ଛୁଆ ତୁଲ୍ୟ ତୁମ୍ଭର ସ୍ତନ ଯୁଗଳ ଦିବସ ଶୀତଳ ହେବା ଓ ଛାୟା ବହିଯିବା ପର୍ଯ୍ୟନ୍ତ ମୁଁ ଗନ୍ଧରସ ପର୍ବତ ଓ କୁନ୍ଦୁରୁ ଉପପର୍ବତକୁ ଯିବି ହେ ମୋହର ପ୍ରିୟ ତୁମ୍ଭେ ସର୍ବାଙ୍ଗ ସୁନ୍ଦରୀ ତୁମ୍ଭଠାରେ କୌଣସି ଖୁଣ ନାହିଁ ହେ ମୋହର କନ୍ୟେ ମୋ ସଙ୍ଗେ ଲିବାନନରୁ ମୋ ସଙ୍ଗେ ଲିବାନନରୁ ଆସ ଅମାନାର ଶୃଙ୍ଗରୁ ସନ୍ନୀର୍ ଓ ହର୍ମଣର ଶୃଙ୍ଗରୁ ସିଂହମାନଙ୍କ ଗହରରୁ ଚିତାବାଘମାନଙ୍କ ପର୍ବତରୁ ତଳକୁ ଆସ ହେ ମୋହର ପ୍ରିୟ ହେ ମୋହର କନ୍ୟା ତୁମ୍ଭେ ମୋହର ଚିତ୍ତ ହରଣ କରିଅଛ ତୁମ୍ଭେ ଆପଣାର ଏକଦୃଷ୍ଟିରେ ଆପଣ ଗଳାର ଏକରେ ମୋହର ଚିତ୍ତ ହରଣ କରିଅଛ ହେ ମୋହର ପ୍ରିୟ ମୋହର କନ୍ୟା ତୁମ୍ଭର ପ୍ରେମ କିପରି ମନୋରମ ତୁମ୍ଭ ପ୍ରେମ ଦ୍ରାକ୍ଷାରସ ଅପେକ୍ଷା କିପରି ଉତ୍ତମ ପୁଣି ତୁମ୍ଭ ତୈଳର ସୁଗନ୍ଧ ସର୍ବପ୍ରକାର ସୁଗନ୍ଧିଦ୍ରବ୍ୟ ଅପେକ୍ଷା କିପରି ଉତ୍ତମ ହେ ମୋହର କନ୍ୟା ତୁମ୍ଭ ଓଷ୍ଟାଧରରୁ ମଧୁ ଚାକ ପରି ଟୋପାଟୋପା କ୍ଷରେ ମଧୁ ଓ ଦୁଗ୍ଧ ତୁମ୍ଭ ଜିହୁଆ ତୋଳେ ଥାଏ ତୁମ୍ଭ ବସ୍ତ୍ରର ସୁଗନ୍ଧ ଲିବାନନର ସୁଗନ୍ଧ ତୁଲ୍ୟ ମୋହର ପ୍ରିୟ ମୋହର କନ୍ୟା ଏକରୁଦ୍ଧ ଉଦ୍ୟାନ ଏକରୁଦ୍ଧ ନିର୍ଝର ଏକ ମୁଦ୍ରାଙ୍କିତ ଜଳାକାର ସଦୃଶ୍ୟ ତୁମ୍ଭର ପଲ୍ଲବ ବହୁମୂଲ୍ୟ ଫଳବିଶିଷ୍ଟ ଡାଳିମ୍ବ ଉପବନ ମେହେନ୍ଦୀ ସୁଗନ୍ଧି ବୃକ୍ଷର ଚାରା ବିଶିଷ୍ଟ ଜଟାମାଂଶୀ ଓ କୁଙ୍କୁମ ବଛ ଓ ଦାରୁଚିନି ସର୍ବପ୍ରକାର କୁନ୍ଦୁରୁ ବୃକ୍ଷ ବିଶିଷ୍ଟ ଗନ୍ଧରସ ଓ ଅଗୁରୁ ସର୍ବପ୍ରକାର ପ୍ରଧାନ ପ୍ରଧାନ ସୁଗନ୍ଧି ବୃକ୍ଷ ବିଶିଷ୍ଟ ତୁମ୍ଭେ ଉଦ୍ୟାନ ସମୂହର ଜଳାକାର ଅମୃତ ଜଳର କୂପ ଓ ଲିବାନନରୁ ପ୍ରବାହିତ ସ୍ରୋତ ସଦୃଶ ଏକତ୍ର ପ୍ରେମ ଉଦ୍ୟାନରେ କନ୍ୟା ହେ ଉତ୍ତରୀୟ ବାୟୁ ଜାଗ ହେ ଦକ୍ଷିଣ ବାୟୁ ଆସ ମୋ ଉଦ୍ୟାନର ସୁଗନ୍ଧି ଯେପରି ନିର୍ଗତ ହେବ ଏଥିପାଇଁ ତହିଁ ଉପରେ ବହ ମୋହର ପ୍ରିୟତମ ଆପଣ ଉଦ୍ୟାନକୁ ଆସନ୍ତୁ ଓ ଆପଣର ବହୁମୂଲ୍ୟ ଫଳ ସବୁ ଭୋଜନ କରନ୍ତୁ ପରମ ଗୀତ ଅଧ୍ୟାୟ ପାଞ୍ଚ ବର ହେ ମୋହର ପ୍ରିୟ ମୋହର କନ୍ୟା ମୁଁ ଆପଣ ଉଦ୍ୟାନକୁ ଆସିଅଛି ମୁଁ ଆପଣ ଗନ୍ଧରସ ଓ ସୁଗନ୍ଧି ଦ୍ରବ୍ୟ ସଂଗ୍ରହ କରିଅଛି ମୁଁ ଆପଣ ମଧୁଚାକ ଓ ମଧୁ ଭୋଜନ କରିଅଛି ମୁଁ ଆପଣ ଦ୍ରାକ୍ଷରସ ଓ ଦୁଗ୍ଧପାନ କରିଅଛି ଅନ୍ୟମାନେ ହେ ବନ୍ଧୁଗଣ ଭୋଜନ କର ହେ ପ୍ରିୟତମ ଗଣ ପାନ କର ହଁ ଯଥେଷ୍ଟ ପାନ କର ପ୍ରିୟତମଙ୍କୁ କନ୍ୟାର ଅନ୍ୱେଷଣ ମୁଁ ନିଦ୍ରିତା ଥିଲି ମାତ୍ର ମୋହର ହୃଦୟ ଜାଗ୍ରତ ଥିଲା ଏହି ତମ ପ୍ରିୟତମଙ୍କ ରବ ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି ହେ ମୋହର ଭଗିନୀ ମୋହର ପ୍ରିୟ ମୋହର କପତି ମୋହର ଶୁଦ୍ଧ ମତେ ମୋ ପାଇଁ ଦ୍ୱାର ଫିଟାଅ କାରଣ ମୋହର ମସ୍ତକ ଶିଶିରରେ ମୋହର କେଶ ରାତ୍ରିର ଜଳବିନ୍ଦୁରେ ପରିପୂର୍ଣ୍ଣ ମୁଁ ଆପଣ ଜାମା କାଢ଼ି ପକାଇଅଛି କିପରି ପୁନର୍ବାର ତାହା ପିନ୍ଧିବି ମୁଁ ଆପଣା ପାଦ ଧୋଇଅଛି କିପରି ପୁନର୍ବାର ତାହା ମଳିନ କରିବି ମୋ ପ୍ରିୟତମ ଦ୍ୱାରର ଛିଦ୍ରରେ ଆପଣ ହସ୍ତଥୋଇଲେ ତହିଁରେ ମୋହର ହୃଦୟ ତାଙ୍କ ପାଇଁ ଉତ୍ତେଜିତ ହେଲା ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇବାକୁ ଉଠିଲି କିଳିନିର ବେଣ୍ଟ ଉପରେ ମୋ ହସ୍ତରୁ ଗନ୍ଧରସ ମୋ ଅଙ୍ଗୁଳିରୁ ଦ୍ରବ ଗନ୍ଧରସ କ୍ଷରିଲା ମୁଁ ଆପଣ ପ୍ରିୟତମଙ୍କ ପାଇଁ ଦୁଆର ଫିଟାଇଲି ମାତ୍ର ମୋହର ପ୍ରିୟତମ ସ୍ଥାନାନ୍ତରେ ଚାଲିଯାଇଥିଲେ ସେ କଥା କହିବା ବେଳେ ମୋହର ପ୍ରାଣ ଉଡ଼ିଗଲା ମୁଁ ତାଙ୍କୁ ଖୋଜିଲି ମାତ୍ର ପାଇପାରିଲି ନାହିଁ ମୁଁ ତାଙ୍କୁ ଡାକିଲି ମାତ୍ର ସେ ମୋତେ କୌଣସି ଉତ୍ତର ଦେଲେ ନାହିଁ ନଗର ଭ୍ରମଣକାରୀ ପ୍ରହରୀମାନେ ମୋତେ ଦେଖିଲେ ସେମାନେ ମୋତେ ପ୍ରହାର କଲେ ସେମାନେ ମୋତେ କ୍ଷତବିକ୍ଷତ କଲେ ପ୍ରାଚୀର ରକ୍ଷକମାନେ ମୋ ଠାରୁ ମୋହର ଆଚ୍ଛାଦନ ବସ୍ତ୍ର କାଢ଼ି ନେଇଗଲେ ହେ ଜିରୁସାଲମର କନ୍ୟାଗଣ ଯେବେ ତୁମ୍ଭେମାନେ ମୋ ପ୍ରିୟତମଙ୍କର ଦେଖା ପାଇବ ତେବେ ମୁଁ ତୁମ୍ଭମାନଙ୍କୁ ଶପଥ ଦେଇ କହୁଅଛି ମୁଁ ପ୍ରେମପୀଡ଼ିତା ବୋଲି ତୁମ୍ଭେମାନେ ତାଙ୍କୁ କହିବ ଅନ୍ୟମାନେ ହେ ନାରୀଗଣ ମଧ୍ୟରେ ପରମା ସୁନ୍ଦରୀ ତୁମ୍ଭ ପ୍ରିୟତମ କି ବିଷୟରେ ଅନ୍ୟ ପ୍ରିୟତମ ଠାରୁ ଅଧିକ ତୁମ୍ଭେଜି ଆମ୍ଭମାନଙ୍କୁ ଶପଥ ଦେଉଅଛ ତୁମ୍ଭ ପ୍ରିୟତମ କି ବିଷୟରେ ଅନ୍ୟ ପ୍ରିୟତମ ଠାରୁ ଅଧିକ ପ୍ରିୟତମଙ୍କୁ କନ୍ୟାର ପ୍ରଶଂସା ମୋହର ପ୍ରିୟତମ ଶ୍ଵେତ ଓ ରକ୍ତବର୍ଣ୍ଣ ଦଶ ସହସ୍ର ମଧ୍ୟରେ ପ୍ରଧାନ ତାଙ୍କର ମସ୍ତକ ଶୁଦ୍ଧ ସୁବର୍ଣ୍ଣ ତୁଲ୍ୟ ତାଙ୍କର କେଶ କୁଞ୍ଚିତ ଓ ଡାମରା କାଉତୁଲ୍ୟ କୃଷ୍ଣବର୍ଣ୍ଣ ତାଙ୍କର ନେତ୍ର ଯୁଗଳ ଜଳସ୍ରୋତ ନିକଟସ୍ଥ କପୋତୁଲ୍ୟ ଦୁଗ୍ଧରେ ଧୌତ ଓ ଯଥାସ୍ଥାନରେ ସ୍ଥାପିତ ତାଙ୍କର ଗାଲ ସୁଗନ୍ଧି ଲତାର କିଆରୀ ସ୍ୱରୂପ ସୁଗନ୍ଧିତୃଣର ତଟସ୍ୱରୂପ ତାଙ୍କର ଓଷ୍ଠାଧର କଇଁଫୁଲ ତୁଲ୍ୟ ତହିଁରୁ ଦ୍ରବ ଗନ୍ଧରସ କ୍ଷରେ ତାଙ୍କ ହସ୍ତଦ୍ୱୟ ବୈଦୁର୍ଯ୍ୟମଣିରେ ଖଚିତ ସୁବର୍ଣ୍ଣ ମୁଦ୍ରିକା ତୁଲ୍ୟ ତାଙ୍କ ଶରୀର ନୀଳକାନ୍ତମଣି ମଣ୍ଡିତ ଗଜଦନ୍ତମୟ ଶିଳ୍ପକର୍ମ ତୁଲ୍ୟ ତାଙ୍କ ଗୋଡ଼ ଦୁଇଟି ଶୁଦ୍ଧ ସୁବର୍ଣ୍ଣ ଚୁଙ୍ଗିରେ ସ୍ଥାପିତ ମର୍ମର ପ୍ରସ୍ତରର ସ୍ତମ୍ଭତୁଲ୍ୟ ତାଙ୍କର ଦୃଶ୍ୟ ଲିବାନର ସଦୃଶ ଏରସ ବୃକ୍ଷତୁଲ୍ୟ ଉତ୍କୃଷ୍ଟ ତାଙ୍କ ମୁଖ ଅତ୍ୟନ୍ତ ସୁମିଷ୍ଟ ହଁ ସେ ସର୍ବତ ଭାବେ ମନୋହର ହେଲାମ୍ର କନ୍ୟା ଗଣ ଏହି ମୋହର ପ୍ରିୟତମ ଏହି ମୋହର ସଖା ପରମ ଗୀତ ଅଧ୍ୟାୟ ଛ ଅନ୍ୟମାନେ ହେ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ ତୁମ୍ଭର ପ୍ରିୟତମ କେଉଁଆଡ଼େ ଯାଇଅଛନ୍ତି ତୁମ୍ଭ ସଙ୍ଗେ ଆମ୍ଭେମାନେ ଯେପରି ଖୋଜିପାରିବା ଏଥିପାଇଁ ତୁମ୍ଭ ପ୍ରିୟତମ କେଉଁଆଡ଼େ ଯାଇଅଛନ୍ତି କୁହ କନ୍ୟା ମୋର ପ୍ରିୟତମ ଆପଣ ଉଦ୍ୟାନକୁ ସୁଗନ୍ଧି ଲତାର କିଆରୀକୁ ଉଦ୍ୟାନ ସମୂହରେ ଚରାଇବାକୁ ଓ କଇଁଫୁଲ ସଂଗ୍ରହ କରିବାକୁ ଯାଇଅଛନ୍ତି ମୁଁ ଆପଣା ପ୍ରିୟତମଙ୍କର ଓ ମୋ ପ୍ରିୟତମ ମୋହର ସେ କଇଁଫୁଲ ବନରେ ଆପଣ ପଲ ଚରାନ୍ତି ବର ହେ ମୋହର ପ୍ରିୟ ତୁମ୍ଭେ ସ୍ତୀର୍ଷା ପରି ସୁନ୍ଦରୀ ଜିରୁସାଲମ ପରି ଶୋଭାବତୀ ଧ୍ୱଜାଧାରୀ ସୈନ୍ୟ ପରି ଭୟଙ୍କରି ତୁମ୍ଭେ ମୋ ଆଡ଼ୁ ଆପଣ ଆଖି ଫେରାଅ କାରଣ ତଦ୍ୱାରା ମୁଁ ପରାସ୍ତ ହୋଇଅଛି ତୁମ୍ଭର କେଶ ଗିଲିୟଦ ପାର୍ଶ୍ଵରେ ଆରାମକାରୀ ଛେଳି ପଲତୁଲ୍ୟ ତୁମ୍ଭର ଦନ୍ତପଙ୍କ ସ୍ନାନରୁ ଉତ୍ଥିତା ମିଶି ପଲତୁଲ୍ୟ ସେମାନଙ୍କ ପ୍ରତ୍ୟେକରେ ଜାଣା ଛୁଆ ଅଛି ଆଉ ସେମାନଙ୍କ ମଧ୍ୟରୁ କାହାରି ଛୁଆ ମରିନାହିଁ ତୁମ୍ଭ ଓଢ଼ଣା ତଳେ ତୁମ୍ଭର ଗାଲ ଡାଳିମ ଖଣ୍ଡ ସଦୃଶ ଷାଠିଏ ରାଣୀ ଓ ଅଶୀ ଉପପତ୍ନୀ ଓ ଅସଂଖ୍ୟ ଯୁବତୀ ଅଛନ୍ତି ମାତ୍ର ମୋ କପତି ମୋ ସୁଧମତୀ ଅଦ୍ଵିତୀୟ ସେ ଆପଣା ମାତାର ଏକମାତ୍ର ସେ ଆପଣ ଗର୍ଭଧାରିଣୀର ମନୋନୀତା କନ୍ୟାମାନେ ତାହାକୁ ଦେଖି ଧନ୍ୟା ବୋଲି କହିଲେ ହଁ ৰাণী উপপত্নীগণ তাহ প্ৰশংসা কলে এই যে অৰুণতুল্য উদিয়মানা চন্দ্ৰমা তুল্য সুন্দৰী সূৰ্যতুল্য বিশুদ্ধা ধ্বজা বিশিষ্ট সৈন্যতুল্য ভয়ৰী সে কি কন্যা মুত্যকাৰ নবীন বৃক্ষসবু দেখিব দ্ৰাক্ষাল পলবিত হৈ অঁ ডা ফুল ধৰি অক্ৰোট উদ্যানক গ'ল মোৰ জ্ঞাত হেৰা পূৰ্ণ মোহৰ প্ৰাণ ମୋ ରାଜକୀୟ ଲୋକମାନଙ୍କ ରଥ ମଧ୍ୟରେ ମୋତେ ରଖିଲା ଅନ୍ୟମାନେ ହେ ସୁଲମିଏ ଫେର ଫେର ଆମ୍ଭେମାନେ ତୁମ୍ଭକୁ ଦେଖିବା ଫେର ଫେର ବର ମହନୟମସ୍ଥ ନୃତ୍ୟକୁ ଯେପରି ସେପରି କାହିଁକି ତୁମ୍ଭେମାନେ ସୁଲମିଆକୁ ଅନାଇବ ପରମ ଗୀତ ଅଧ୍ୟାୟ ସାତ ହେ ରାଜକନ୍ୟେ ପାଦୁକାରେ ତୁମ୍ଭ ଚରଣ କିପରି ସୁନ୍ଦର ତୁମ୍ଭର କଟିମଣ୍ଡଳ ନିପୁଣ ଶିଳ୍ପକର ହସ୍ତରେ ନିର୍ମିତ ରତ୍ନହାରା ସ୍ୱରୂପ ତୁମ୍ଭର ନାଭିଦେଶ ମିଶ୍ରିତ ଦ୍ରାକ୍ଷରସ ଅଭାବ ନଥିବା ବର୍ତ୍ତୁଳ ତାଟିଆ ତୁଲ୍ୟ ତୁମ୍ଭର ଉଦର କଇଁଫୁଲ ମଣ୍ଡିତ ଗହମ ରାଶି ତୁଲ୍ୟ ତୁମ୍ଭର ସ୍ତନ ଯୁଗଳ ହରିଣୀର ଜାଆଁଳ ଛୁଆ ତୁଲ୍ୟ ତୁମ୍ଭର ଗଳଦେଶ ଗଜଦନ୍ତମୟ ଦୁର୍ଗ ସଦୃଶ ତୁମ୍ଭ ନେତ୍ରଯୁଗଳ ବେତ୍ ରବିମ୍ ନଗର ଦ୍ୱାର ନିକଟସ୍ଥ ହିସ୍ବୋନ୍ ସରୋବର ସଦୃଶ ତୁମ୍ଭ ନାସିକା ଦମେସକ ସମ୍ମୁଖସ୍ଥ ଲିବାନନର ଦୁର୍ଗତୁଲ୍ୟ ତୁମ୍ଭ ମସ୍ତକ କର୍ମିଲା ପର୍ବତୁଲ୍ୟ ପୁଣି ତୁମ୍ଭ ମସ୍ତକର କେଶ ବାଇଗଣିଆ ରଙ୍ଗତୁଲ୍ୟ ତହିଁର ବେଣୀ ପାଶରେ ରାଜା ବନ୍ଦୀ ରୂପେ ଧୃତ ଅଟନ୍ତି ହେ ପ୍ରିୟ ତୁଷ୍ଟି ଜନ୍ମାଇବା ନିମନ୍ତେ ତୁମ୍ଭେ କିପରି ସୁନ୍ଦରୀ ଓ ମନହାରିଣୀ ତୁମ୍ଭ ଶରୀରର ଦୀର୍ଘତା ଖର୍ଜୁର ବୃକ୍ଷତୁଲ୍ୟ ଓ ତୁମ୍ଭ ସ୍ତନ ଦ୍ରାକ୍ଷ ଫଳର ପେଣ୍ଡା ତୁଲ୍ୟ ମୁଁ କହିଲି ମୁଁ ଖର୍ଜୁର ବୃକ୍ଷ ଆରୋହଣ କରିବି ମୁଁ ତହିଁର ବାହୁଙ୍ଗା ଧରିବି ତୁମ୍ଭ ସ୍ତନ ଦ୍ରାକ୍ଷ ଫଳର ପେଣ୍ଡା ତୁଲ୍ୟ ହେଉ ପୁଣି ତୁମ୍ଭ ନିଃଶ୍ୱାସର ଆଘ୍ରାଣ ନାଗରଙ୍ଗ ଫଳର ବାସନାତୁଲ୍ୟ ହେଉ ତୁମ୍ଭର ମୁଖ ସର୍ବୋତ୍ତମ ଦ୍ରାକ୍ଷରସ ତୁଲ୍ୟ ତାହା ମୋ ପ୍ରିୟତମଙ୍କ ଗଳଦେଶରେ ଚିକଣ ଗଳିଯାଏ পুঁ তাহ ও দান্ত দিয়ে ধীরে ধীরে চাল যায় মু আপনা প্রিয়তম ও তাসনা মো প্রত্যেক কন্যার প্রেম প্রদান আস মো প্রিয়তম আভে মানে ক্ষেত্রকে যাও আভে মানে পল্লিগ্রামের কাক্ষেপণ করু আতি প্রভাতরে দ্রাক্ষা ক্ষেত্রকু যাও দ্রাক্ষাল পল্লবিত ও তহির পুষ্প প্রসুটিত ଓ ଡାଳିମ୍ବ ପୁଷ୍ପିତ ହୋଇଅଛି କି ନାହିଁ ତାହା ଦେଖୁ ସେଠାରେ ମୁଁ ତୁମ୍ଭକୁ ଆପଣା ପ୍ରେମ ପ୍ରଦାନ କରିବି ଦୁଦା ଫୁଲ ସୁବାସ ଦେଉଅଛି ଆମ୍ଭମାନଙ୍କ ଦ୍ୱାର ନିକଟରେ ସର୍ବପ୍ରକାର ବହୁମୂଲ୍ୟ ନୂତନ ଓ ପୁରାତନ ଫଳ ଅଛି ପ୍ରିୟତମଙ୍କ ପ୍ରତି ବ୍ୟାକୁଳତା ହେ ମୋହର ପ୍ରିୟତମ ତାହା ସବୁ ମୁଁ ତୁମ୍ଭ ପାଇଁ ରଖିଅଛି ପରମ ଗୀତ ଅଧ୍ୟାୟ ଆଠ ଆହା ଯେ ମୋ ମାତାଙ୍କର ସ୍ତନ୍ୟପାନ କରିଅଛି ଏପରି ମୋ ସହଦର ତୁଲ୍ୟ ଯେବେ ତୁମ୍ଭେ ହୁଅନ୍ତ ତେବେ ମୁଁ ତୁମ୍ଭକୁ ବାହାରେ ଦେଖିଲେ ତୁମ୍ଭକୁ ଚୁମ୍ବନ ଦିଅନ୍ତି ଆଉ କେହି ମୋତେ ତୁଚ୍ଛ କରନ୍ତା ନାହିଁ ମୁଁ ତୁମ୍ଭକୁ ପଥ କଢ଼ାଇ ଆପଣା ମାତାଙ୍କ ଗୃହକୁ ଘେନି ଆସନ୍ତି ସେ ମୋତେ ଶିକ୍ଷା ଦିଅନ୍ତେ ମୁଁ ତୁମ୍ଭକୁ ସୁଗନ୍ଧି ମିଶ୍ରିତ ଦ୍ରାକ୍ଷ ରସ ମୋହର ଡାଳିମ୍ବରସ ପାନ କରନ୍ତି ତାଙ୍କ ବାମ ହସ୍ତ ମୋ ମସ୍ତକ ତଳେ ରହିବ অ তাণ হস্ত মতে আলিগন কৰাৰ কন্যাগ মই তুমমানক শপথ দেউ প্ৰেমৰ বাচন নহোৱা পৰ্যন্ত তুম্ভেনে প্ৰেমক জগা নাহি উত্তেজিত কৰি অন্য়ানে আপোনাৰ প্ৰিয়তম আউজি পি প্ৰাণ আছোঁ যে সেই কি নাগৰংগ বৃক্ষ তলে মই তুমক জগাইলিঠাই তুমা তুমপাই প্ৰচৱ বেদনাগ্ৰস্ত হেলে ସେଠାରେ ସେ ପ୍ରସବ ବେଦନାଗ୍ରସ୍ତ ହୋଇ ତୁମ୍ଭକୁ ପ୍ରସବ କଲେ କନ୍ୟା ତୁମ୍ଭେ ମୋତେ ମୋହର ତୁଲ୍ୟ ଆପଣା ହୃଦୟରେ ମୋହର ତୁଲ୍ୟ ଆପଣା ବାହୁରେ ଧାରଣ କର କାରଣ ପ୍ରେମ ମୃତ୍ୟୁ ପରି ବଳବାନ ଅନ୍ତର୍ଜ୍ୱାଳ ପାତଳ ପରି ଦୃଢ଼ ତହିଁର ଶିଖା ଅଗ୍ନିଶିଖା ଅତି ଭୟଙ୍କର ଅଗ୍ନିଶିଖା ଅପାର ଜଳରାଶି ପ୍ରେମକୁ ନିର୍ବାଣ କରି ନପାରେ କିଏ ବା ବଢ଼ି ତାହା ବୁଡ଼ାଇ ନପାରେ ଯଦି କେହି ପ୍ରେମ ନିମନ୍ତେ ଆପଣା ଗୃହର ସର୍ବସ୍ୱ ଦେବ ତେବେ ସେ ଲୋକ ନିତାନ୍ତ ତୁଚ୍ଛିକୃତ ହେବ ଅନ୍ୟମାନେ ଆମ୍ଭମାନଙ୍କର ଗୋଟିଏ ସାନ ଭଗିନୀ ଅଛି ତାହାର ସ୍ତନ ହୋଇନାହିଁ ଲୋକେ ଆମ୍ଭମାନଙ୍କ ଭଗିନୀକୁ ମାଗିବା ଦିନରେ ଆମ୍ଭେମାନେ ତାହା ପାଇଁ କ'ଣ କରିବା ଯଦି ସେ ପ୍ରାଚୀର ସ୍ୱରୂପା ହୁଏ ତେବେ ଆମ୍ଭେମାନେ ତାହା ଉପରେ ରୂପାର ଦୁର୍ଗ ନିର୍ମାଣ କରିବା ଆଉ ଯଦି ସେ ଦ୍ୱାର ସ୍ୱରୂପା ହୁଏ ତେବେ ଆମ୍ଭେମାନେ ଏରସପଟାରେ ତାହାକୁ ଆବରଣ କରିବା କନ୍ୟା ମୁଁ ପ୍ରାଚୀର ସ୍ୱରୂପ ଓ ମୋହର ସ୍ତନ ତହିର ଦୁର୍ଗସ୍ୱରୂପ ସେହି ସମୟରେ ତାଙ୍କ ଦୃଷ୍ଟିରେ ମୁଁ ଶାନ୍ତି ପ୍ରାପ୍ତର ତୁଲିଥିଲି ବାଲ୍ ହାମନରେ ସଲୋମନଙ୍କର ଏକ ଦ୍ରାକ୍ଷାକ୍ଷେତ୍ର ଥିଲା ସେ ରକ୍ଷକମାନଙ୍କୁ ତାହା ଭଡ଼ା ଦେଇଥିଲେ ପ୍ରତ୍ୟେକ ରକ୍ଷକକୁ ତହିର ଫଳ ପାଇଁ ଏକ ସହସ୍ର ରୂପା ମୁଦ୍ରା ଦେବାକୁ ପଡ଼ିଲା ମୋହର ଦ୍ରାକ୍ଷାକ୍ଷେତ୍ର ମୋ ସମ୍ମୁଖରେ ଅଛି ହେ ସଲୋମନ ସେହି ସହସ୍ର ମୁଦ୍ରା ତୁମ୍ଭେ ପାଇବ ଓ ତହିଁର ଫଳରକ୍ଷକମାନେ ଦୁଇଶତ ମୁଦ୍ରା ପାଇବେ ବର ହେ ଉପବନ ବାସିନୀ ମିତ୍ରଗଣ ତୁମ୍ଭର ରବ ଶୁଣନ୍ତି ତାହା ମୋତେ ଶ୍ରବଣ କରାଅ କନ୍ୟା ହେ ମୋହର ପ୍ରିୟତମ ଚଞ୍ଚଳ ହୁଅ ସୁଗନ୍ଧିମୟ ପର୍ବତ ଶ୍ରେଣୀ ଉପରେ ତୁମ୍ଭେ ମୃଗ ବା ହରିଣ ଶାବକ ତୁଲ୍ୟ ହୁଅ